बसंत भाई केउठार असंती स्टेज पर आसंता बसंत भाई सम्मान्य मु निवेदन करुछि तांको आमर एवं आम नित्यानंद कमिटर से आज उद्घाटक अतिथि भाव एठार उपस्थित भाव उद्घाटन करेंगे निवेदन करुछि। नाटक यही नाटक को प्रथम मो जड़े कलाकार हिसाब से समस्त दर्शक समाज तरफ यही नाटक को जी रचना कर नाटक जी लेखक प्रथम मो यही मंच तरफ प्रथम कृतज्ञता ज्ञापन कर उच्च कोटर लेखा शैली प्रकार आम साष्टांग प्रणाम जनाऊँ एवं माँ सामलाई को निवेदन करुच्ची सामलाई निकट में प्रणाम करुच्ची जे आगामी यही नाटक सफल रूपे कार्यक्रम शेष ता पूर्व मो यही नाटक को जे दीर्घ दिन है निर्देशना दे सी आज आम मंच उपस्थित जे कि मोर आगु सुपरिचित मोर भाई तुल्य मुझे सम्मान दिए मु जय भाई को निवेदन करी सी प्रथम नाटक बाबद सामान्य प्राथमिक सूचना सी लोक पाखे उपस्थापन करें निवेदन सम्मान्य उपस्थित मुख्य अतिथि सम्मान्य सामलाई यात्रा कमिटी और ग्रामवासी और कलाकार दर्शक बंधु मु जयराम मुनि आपण हार्दिक हार्दिक अभिनंदन जनाऊँ। सामलाई महामाई यात्रा उपलक्षे ये जो नाटक आम मंचस्थ करा पीढ़ी ये नाटक है ग्रामवासी उपस्थित समस्त सहयोगी नाटक ये अनुष्ठान सामलाई अनुष्ठान छोट बड़ कलाकार नाटक ये नाटक मु निर्देश भाव जयमुनि परिचित होती नाटक किसी भूल भटका थी क्षमा करेंगे कला तो भगवान का जिनस अगाध समुद्र मु तो कला विषय किसी जानी एति कहि मोर छोट छोट कलाकार मैंने ये रंगमंच जदि किसी भूल भटका परिवेशन करी क्षमा करी एति कहि मो बात शेष कर जय कला जय हिंद जय जगत गायन बल भाई करी से नाटक किभली दीर्घ दिन है परिचालना कर से बाबद से मत व्यक्त करते माँ सामने मोर प्रणाम पद पद मान्य मोर प्रणाम आज को 1.5 मास है
ମୋର ଭାଇମାନେ ଏହି କଳାରେ ଅଂଶଗ୍ରହଣ କରୁଛନ୍ତି। ବହୁ ବାଧାବିଘ୍ନ ସହି ମଧ୍ୟ ଏହି ନାଟକ ପରିବେଷଣ କରିବା ପାଇଁ ଆଗେଇ ଆସନ୍ତି। କିନ୍ତୁ 24 ତାରିଖ ଦିନ ଆମର ସାମଲା ଯାତ୍ରାର ଶୁଭାରମ୍ଭ ହେବାର ଥିଲା, କିନ୍ତୁ ପ୍ରାକୃତିକ ଦୁର୍ଭାଗ୍ୟ ଯୋଗୁଁ ଏହା ସ୍ଥଗିତ ରହିଥିଲା। ସେ ମାଆଙ୍କ ଆଶୀର୍ବାଦ ଫଳରୁ ଆଜି ଏହି ନାଟକଟି ଖେଳିବାକୁ ଯାଉଛନ୍ତି। ଏଥିରେ ନିଶ୍ଚିତ ଭାବରେ ଆମର ଭୁଲ ଥିବ। ଏଣୁ ମୋର ବିଶେଷ ଅନୁରୋଧ ଏ ଗ୍ରାମବାସୀ ବଡ଼ ଭାଇମାନଙ୍କୁ ଛୋଟ ଭାଇମାନଙ୍କୁ ମୋ ବିଶେଷ ଅନୁରୋଧ, এই ଛୋଟ ବଡ଼ ଭୁଲ ନ ଧରି ଶାନ୍ତି ଶୃଙ୍ଖଳାର ସହ ନାଟକଟି ଉପଭୋଗ କରି ମୋର ବିଶେଷ ଅନୁରୋଧ। ଏହି ରଙ୍ଗମଞ୍ଚର ଯିଏକି ବେଷ୍ଟ କଳାକାର ବା ସିନିୟର କଳାକାର ଚନ୍ଦ୍ରଶେଖର ବିଷୟଙ୍କୁ ମୁଁ ନିବେଦନ କରିବି, ସେ ନାଟକ ବାବଦରେ ଏଠି କିଛି ମତ ପୋଷଣ କରିବେ ବୋଲି ମନକୁ ସମାଧାନ କରିବା ପାଇଁ ଯେଉଁ ଏକ ମନ ପ୍ରାଣ ଦେଇକି ଲାଗିଥିଲେ, ସେ ନିଜର ପରିଶ୍ରମ ବାବଦରେ ବର୍ତ୍ତମାନ ମୁଁ ଆମର ସାମଳାଇ କମିଟିର ସଭାପତି ନିବେଦନ କରିବି, ସେ କିଛି ମତ ବ୍ୟକ୍ତ କରିବେ। କିଛି କହିବି ଖରାପ ଭାବେ ଚାଲୁ ରହିଥିଲା, କିନ୍ତୁ ଲୋକେ ସେଟାକୁ ରାଜନୀତିରେ ନେଇଥିଲେ। କେତେ କେତେ ଟଙ୍କା ଖର୍ଚ୍ଚ କରି ଡ୍ରାମା, ଅପେରା, ନାଟକ ସବୁ ପଇସା ଖର୍ଚ୍ଚ କରି ତାକୁ ତ ଚାବି ପକେଇ ଦେଇଥିଲେ। ଆମେ ଚାବି ଖୋଲି ଏତେ ଦୂର ଯିବୁ ବୋଲିକି ଆଉ ଆମର ଏ ଯୋଉ ଛୋଟ ବଡ଼ ଭାଇ ଭଉଣୀ ମାନେ ନାଟକରେ ଯୋଉଟା କି ଭୁଲ ଭଟକା କରିବେ କ୍ଷମା କରିବେ। ଆଉ ମୁଁ କିଛି ଅଧିକ କହୁନି, ଆମ ଦେବରାଜ ଭାଇନା ତ କହିଲେନି, ମୁଁ ଏତିକି କହିଲି। ଦିଲ୍ଲୀପ ମାନଙ୍କୁ ମୁଁ ନିବେଦନ କରିବି, ସେ କିଛି ମତ ବ୍ୟକ୍ତ କରିବେ। ହ୍ୟାଲୋ, ମୁଁ ତ କିଛି ବହୁତ ଖୁସି ଅଛି, କିନ୍ତୁ ଆପଣଙ୍କ ଦୟାରେ ମୁଁ ବହୁତ ଖୁସି ଅଛି, କିନ୍ତୁ ମୋର ସାହସ ବୋଲି କିଛି କହିପାରୁନି, ସେଥିପାଇଁ ମୋତେ ବହୁତ କ୍ଷମା କରିବେ ପ୍ଲିଜ୍। ଆମର ପ୍ରକାଶ ଚନ୍ଦ୍ର ଶୁଭ ରଜନୀରେ ଯେଉଁ ନାଟକରେ ଆମର କୁନି କୁନି କଳାକାରମାନେ ଅଛନ୍ତି, ସେମାନଙ୍କର ଯଦି କିଛି ଭୁଲ ଘଟଣା ଥାଏ ଆପଣ କ୍ଷମା କରିବେ। କିନ୍ତୁ ଏ ବିସ୍ମରୀ ଗାଁ ହେଉଛି ଏକ କଳାମୟ ଗାଁ। ମାନେ ଏଇଟା ପ୍ରାୟ 20-30 ବର୍ଷ ହେଲା ମୁଁ ଯାହା ଅନୁଭବ କରୁଛି, ପ୍ରତି ସାହିରେ କଳା ଭରପୁର ହେଇକି ରହିଛି, କିନ୍ତୁ ଆଗରୁ ଠିକ୍ ବାଟ ସେମାନେ ପାଉନାହାନ୍ତି। ଯେଉଁଦ୍ୱାରା କି ମଞ୍ଚ ଦ୍ୱାରା ଆଜି ଆପଣମାନେ କଳା ଦେଖିବେ, ଯେଉଁ କଳାର ଦ୍ୱାରା ଆପଣ ଦେଖିବେ ଏଇଟା ଭଲ ହେଲା କି ଖରାପ ହେଲା, ସେଇ ଟାଇପ୍ର ମଞ୍ଚ ପାଉନାହାନ୍ତି କଳାକାରମାନେ। ତେଣୁ ଆମେ କିଛି ପ୍ରୟାସ କରୁଛୁ, ଯାହା ଆଶା ରଖିଛୁ ଯେ ଏହି ମଞ୍ଚରେ ଆପଣ ଦେଖିବେ କଳାକାରମାନଙ୍କୁ, ସେଇ କଳାକାରମାନଙ୍କୁ ବାଛିବେ ଯେଉଁମାନେ ଭଲ କଳାକାର ମାନେ ଫୁଟାଇ ପାରିବେ, ସେମାନଙ୍କୁ ଆମେ କିଛି ପୁରସ୍କାର ମଧ୍ୟ ଦେବାର ବନ୍ଦୋବସ୍ତ କରିବୁ ବୋଲି ଆଶା କରୁ। କିନ୍ତୁ ଏ ହେଉଛି ଗଞ୍ଜାମ ଜିଲ୍ଲାର ବକ୍ଷସ୍ଥଳୀ ବିସ୍ମାରୀ ଗ୍ରାମ। ଏଥିରେ ପୌରାଣିକ ନାଟକ, ବହୁ ଦିନରୁ ରାମାୟଣ, ମହାଭାରତ ଏବଂ ଭାରତ ନୀଳା ବହୁତ ନାଟକ ପରିବେଷଣ କରାଯାଉଛି। ବହୁ ଜାଗାରେ ସୁନାମଧନ୍ୟ ଅର୍ଜନ କରି ଏହି ଆମ ଗାଁକୁ ଗୌରବ ମଧ୍ୟ ଆଣିଛନ୍ତି। ତେଣୁ ସମସ୍ତ କଳାକାର ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ କରୁଛି। ସେମାନେ ଶାନ୍ତ ଶୃଙ୍ଖଳାର ସହିତ ଏଠାରେ ନାଟକ ଦେଖିବେ। କୌଣସି ବ୍ୟକ୍ତି ଯଦି କୌଣସି ମିସ୍ୟୁକ୍ କରିବେ, ସେମାନଙ୍କୁ ଆମେ କମିଟି ତରଫରୁ ତାଙ୍କୁ କିଛି ଶାସ୍ତି ଦେବାର ବନ୍ଦୋବସ୍ତ ମଧ୍ୟ କରିଛୁ। ତେଣୁ ଆପଣମାନେ ଅତି ଶାନ୍ତ ସହିତ ବସି କଳାକୁ ଅନୁଭବ କରିବେ, ଶିଖିବେ ଏବଂ ଅନ୍ୟକୁ ଶିଖାଇବେ। ତେଣୁ ତା ସଙ୍ଗେ ସଙ୍ଗେ ମୁଁ ମୋର ଅନ୍ୟ କଳାକାରଙ୍କୁ ମଧ୍ୟ ଆଶା ରଖୁଛି ଯେ ଏ କଳା ପ୍ରାୟ ବହୁ ଦିନ ହେଲା ସୁପ୍ତ ଅବସ୍ଥାରେ ଥିଲା। ଆଜି ଆମେ ଆଶା କରୁଛୁ ବହୁତ ସାଙ୍ଗ ବା ସାଥୀ ଆମର କଳାକାର ପ୍ରେମୀମାନେ ଏବଂ କିଛି ନିର୍ଦ୍ଦେଶକ ଆମକୁ
କହୁଛନ୍ତି ଯେ ଆପଣମାନେ ଟିକେ ଆମକୁ ସାହାଯ୍ୟ କରନ୍ତୁ, ଆମେ କିଛି କଳା ଦେଖିବା ପାଇଁ ଆପଣଙ୍କୁ ଆମେ ଇଚ୍ଛା କରୁଛୁ। ତେଣୁ ଆମେ କିଛି ପ୍ରୟାସ କରୁଛୁ ଯେ କଳା ଭଲ ଲେଭେଲକୁ ଯିବା ବା ଭଲ ଶିଖିପାରିବେ। ତେଣୁ ସେ କଳାକାର ମଧ୍ୟ ମୁଁ ଅନୁରୋଧ କରୁଛି ସେମାନେ ଆଶା କରନ୍ତୁ ପ୍ରତିବର୍ଷ ଏହି ମଞ୍ଚରେ ବା ଏହି ପଡ଼ିଆରେ ସମୟ ପଡ଼ିଆରେ ଅପେରା ହେବ। ରାମାୟଣ ବା ମହାଭାରତ ଦୁଇ ପାର୍ଟି ଲାଗିବାର ବନ୍ଦୋବସ୍ତ ମଧ୍ୟ କରିଛୁ। ତେଣୁ ଆପଣମାନଙ୍କ ସହଯୋଗ ଆଶା କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର। ସମୟ ଭିତରେ ସାରିଦେବି। ତାପରେ ମୁଁ ଆଜିକାର ଯିଏ ଆମ ଗହଣରେ ମୁଖ୍ୟ ଅତିଥି ଭାବେ ବା ଉଦ୍ଘାଟକ ଭାବେ ଉପସ୍ଥିତ ଅଛନ୍ତି ତାଙ୍କ ମୁହଁରୁ ଦୁଇ ପଦ ଶୁଣକୁ ନିକଟରେ ଶେଷ କରିଦେବା। ଆଜିକାର ଏହି ଉଦ୍ଘାଟନ ଉତ୍ସବର ଗାଁର ଅନୁଷ୍ଠାନର ସମସ୍ତ ପଦପଦବୀର ଅବସ୍ଥାପିତ ମୋର ସହକର୍ମୀ ବା ବଡ଼ ଭାଇ ସ୍ୱରୂପ ଏବଂ ସାମଲାଇ କମିଟିର କର୍ମକର୍ତ୍ତା ଏବଂ ମଞ୍ଚ ତଳେ ମଞ୍ଚ ବାହାରେ ଥିବା ସମସ୍ତ ମୋର ଶ୍ରଦ୍ଧେୟ ବା ଦର୍ଶକ ସମାଜ ବନ୍ଧୁଗଣ, ନାଟର ଅନ୍ୟ ନାମ ହେଉଛି ହାଟ। ହାଟରୁ ସୃଷ୍ଟି ହେଇଥିବା ନାଟକ ଆଜି ଯେଉଁ ନାଟକ ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବାକୁ ଯାଉଛନ୍ତି, ଏହି ପତିତ ପାବନ ଗଣନାଟ୍ୟର ତରୁଣ କଳାକାରମାନଙ୍କୁ ନେଇ ଆଜି ଏହି ମହାରାତ୍ରିରେ ଆପଣମାନଙ୍କୁ ଯେଉଁ ନାଟକ ଆପଣଙ୍କ ସାମ୍ନାରେ ପରିବେଷଣ ହେବ, ସେଇ ଯେଉଁ ନାଟକର ଅନ୍ୟ ନାମ ହାଟ। ହାଟ ଭିତରୁ ସୃଷ୍ଟି ହେଇଥିବା ନାଟକ ହେଉଛି, ସେଇ ନାଟକର ନାମ ହେଉଛି ଭଲ ପାଇଛି ମୁଁ ବାହା ହେବିନି। ଭଲ ପାଇଛି ମୁଁ ବାହା ହେବିନି। ବନ୍ଧୁଗଣ, এই ନାଁଟା ଶୁଣିଲା ପରେ ହୁଏତ ସମସ୍ତ ଯୁବବନ୍ଧୁ ମନରେ ଏକ ନୂତନ ଚିନ୍ତାର ଆଧାର ବା ଚିନ୍ତାର ସଂସାର ମନ ଭିତରେ ଦାନା ବାନ୍ଧୁ, କିନ୍ତୁ ବାସ୍ତବତା ସେହା ନୁହଁ। ମୁଁ ଆପଣମାନଙ୍କୁ ପ୍ରଥମରୁ ସୂଚାଇଥିଲି, ଯେଉଁ ଲେଖକ এই ନାଟକକୁ ଦେଖିଛନ୍ତି, ମୁଁ ଦୀର୍ଘ ସମୟ ରିହର୍ସଲକୁ ଯାଇନି। ମାତ୍ର 2-3 ଦିନ ରିହର୍ସଲ ଦେଖିବା ଭିତରେ সেই ନାଟକକୁ ଏତେ ଉଚ୍ଚ କଠିନ ଭାଷା ଶୈଳୀରେ ଆମର ସମ୍ମାନୀୟ ଲେଖକ ଯେଉଁ ସଜେଇଛନ୍ତି, ତାଙ୍କୁ ଯେଉଁ ବର୍ତ୍ତମାନର ନିର୍ଦ୍ଦେଶକ ଏତେ ସୁନ୍ଦର ଭାବେ ନିର୍ଦ୍ଦେଶନ ଦେଇଛନ୍ତି, ମୁଁ ନିଶ୍ଚୟ ଉପଭୋଗ କରୁଛି। ଆମର ସମସ୍ତ ନୂଆ କଳାକାରମାନଙ୍କୁ ନେଇକି ନାଟକ ଆଜି ଆମେ ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବୁ। ମୁଁ ପ୍ରଥମେ সেই କଳାକାରମାନଙ୍କ ତରଫରୁ ବା ଆମର ପରିଚାଳନା କମିଟି ବା ସମସ୍ତ ଅନୁଷ୍ଠାନ ତରଫରୁ ମୁଁ ପ୍ରଥମେ এই ହଜାର ହଜାର ଦର୍ଶକଙ୍କ ପାଖରେ ଦୁଇ ହାତ ଯୋଡ଼ି ପ୍ରଣାମ ଜଣାଉଛି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରି ନାଟକକୁ ଉପଭୋଗ କରିବେ ବା କୌଣସି ଭୁଲ ଭଟକାକୁ ଆପଣମାନେ ତାକୁ ଆଲୋଚନା ସମାଲୋଚନା କରିବେ ନାହିଁ। ବନ୍ଧୁଗଣ, ଇଏ ହେଉଛି ସାମାଜିକ ନାଟକ। ଆମେ ସମସ୍ତେ ଜଣେ ଜଣେ ସାମାଜିକ ପ୍ରାଣୀ। ଏହି ଦୈନନ୍ଦିନ କାର୍ଯ୍ୟକ୍ରମ ଯେଉଁ ନାଟକ ଦ୍ୱାରା ସମାଜ ଉପରେ ପ୍ରଭାବ ପଡ଼େ ବା ବିଭିନ୍ନ କଥା, ଗୋଟେ କବିର ଲେଖକ ଉପରେ ସମାଜ ଉପରେ ପ୍ରଭାବ ପଡ଼େ, ଖବରକାଗଜର ଲେଖା ଉପରେ ସମାଜର ପ୍ରଭାବ ପଡ଼େ ବା ସମାଜରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଥାଏ। ତେଣୁକରି ଆଜି ଏ ନାଟକର ସଫଳତା ଏତେ ବାଟକୁ ଆସିଛି ବା ନାଟକକୁ ଏତେ ପରିଶ୍ରମ ହେଇଛି। ସବୁବେଳେ ଆମେ ଗୋଟାଏ ଜିନିଷ ମାନବ ସମାଜରେ ଚିନ୍ତା କରିବା ଦରକାର। ପ୍ରତ୍ୟେକ ସାମାଜିକ ପ୍ରାଣୀ ପ୍ରତ୍ୟେକ ନିଜ ନିଜର ଦୈନନ୍ଦିନ କାର୍ଯ୍ୟକ୍ରମରେ ବା ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଯିଏ ଯେତେ ଉଚ୍ଚକୁ ଯାଇଛି, ମୁଁ ଏ ମଞ୍ଚ ମାଧ୍ୟମରେ ଗୋଟାଏ ଜିନିଷ ନିବେଦନ କରିବାକୁ ଚାହେଁ ଯେ ଆମେ ତାକୁ ସମାଲୋଚନା କରିବା ପୂର୍ବରୁ, ତା ପଛରୁ ଗୋଡ଼ ଟାଣିବା ପୂର୍ବରୁ ଆମେ ପ୍ରଥମେ ସମସ୍ତେ ସାମାନ୍ୟ ଆମର ଛୋଟ ଚିନ୍ତାଧାରା ନେଇ ଚିନ୍ତା କରିବା ଦରକାର। ଗୋଟାଏ ଲୋକ ନିଜର ବିଜନେସ୍ କ୍ଷେତ୍ରରେ ହଉ, ନିଜର କର୍ମମୟ ଜୀବନରେ ହଉ, ନିଜର ଚାକିରି କ୍ଷେତ୍ରରେ ହଉ ବା ଅନୁଷ୍ଠାନ କ୍ଷେତ୍ରରେ ହଉ, ଯିଏ ଯେତେ ଉଚ୍ଚକୁ ଯାଇଛି ତା ପୂର୍ବରୁ ସେ କେତେ ମାତ୍ରାରେ ପରିଶ୍ରମ କରିଛି, କେତେ ଝଡ଼ଝଞ୍ଚାକୁ ଫେସ୍ କରିଛି, କେତେ ଚିନ୍ତାଧାରା ସେ ପ୍ରତିପାଦନ କରି ଉପରକୁ ଉଠୁଛି, ସେଇ ଶିକ୍ଷା ଲାଭ କରିବା ଆମ ପାଇଁ ଆଜି ଆବଶ୍ୟକତାର ବେଳ ହେଇଯାଇଛି। ଯେହେତୁ ବର୍ତ୍ତମାନ ଯେଉଁ ଭଳିଆ ମୋବାଇଲ ଯୁଗ ହେଇଯାଇଛି, ଆମେ ସମସ୍ତେ ବ୍ୟସ୍ତତା ଆଡ଼କୁ ପଳେଇଛେ। ଆଗ ଯେଉଁ ଭଳିଆ ମାନବ ସମାଜରେ ଗୋଟେ ହାର୍ଦ୍ଦିକ ସହାନୁଭୂତି, ନିଜ ନିଜ ମନ ଭିତରେ ଗୋଟେ ଆଗ୍ରହର ଚିନ୍ତାଧାରା ଥିଲା, ବର୍ତ୍ତମାନ ସେଟାକୁ ଆମେ ହିଂସାରେ ପରିଣତ କରିଦେଇଛେ। କାରଣ କାଲି ସକାଳୁ ଜଣେ କାର୍ ଆଣିଲା, ଆମେ କେମିତି ରାତି 9 ପାଉଣା ଆମ ଦାଣ୍ଡରେ କାର୍ ଠିଆ କରିବା, ସେ ଚିନ୍ତାଧାରା ଆମ ମନ ଭିତରେ ପ୍ରଥମେ ଦାନା ବାନ୍ଧୁଛି।
ମୁଁ ଆଉ ବିଶେଷ କିଛି କହିବି ନାହିଁ। ମୋର ଯଦି କିଛି କହିବାର ଭୁଲ ଥାଏ ମୋତେ ଆପଣମାନେ କ୍ଷମା କରିଦେବେ। ତେଣୁକରି ଆମେ ସମସ୍ତେ ସମସ୍ତଙ୍କୁ ପରସ୍ପରକୁ ହାର୍ଦ୍ଦିକ ସମବେଦନା ଜଣାଇ ସହଯୋଗ କାମନା କରି ପ୍ରତ୍ୟେକ ଅନୁଷ୍ଠାନର ବିକାଶ ବା ଉନ୍ନତି ଚିନ୍ତା କରିବା ବୋଲି ମୁଁ ଆଜି ମା ସାମଳାଇଙ୍କ ନିକଟରେ ପୁନର୍ବାର ପ୍ରଣାମ ଜଣାଇ ଏବଂ ମଞ୍ଚ ତଳେ ଉପସ୍ଥିତ ସମସ୍ତ ଦର୍ଶକ ସମାଜ ପାଖରେ ମୁଁ ମୋର ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ କଳା, ଶ୍ରୀ ଶ୍ରୀ ମା ସାମଳାଇଙ୍କୁ ଜୟ। ଆପଣମାନେ ସବୁ କଳାକାର, ସମସ୍ତେ ଆମେ ଜଣେ ଜଣେ କଳାକାର। ଏ ସଂସାର ଜନମଞ୍ଚରେ ଆମେ ସମସ୍ତେ ଜଣେ ଜଣେ କଳାକାର। ସମସ୍ତେ ଆମେ ନିଜ ନିଜର କଳା ପ୍ରଦର୍ଶନ ପ୍ରତି ସମୟରେ କରୁଛେ। ଯିଏ ଯାହାର କଳା ସବୁ ପ୍ରଦର୍ଶନ ସବୁ ସମୟରେ କରୁଛେ। କିନ୍ତୁ ଆପଣମାନେ ଯେ ଆଜି ନାଟକ ମଞ୍ଚ ସଭାକୁ ଯାଉଥିବା ନାଟକକୁ ଉପଭୋଗ କରିବା ପାଇଁ ଆସୁଛନ୍ତି, ସଂସାର ଜଞ୍ଜାଳରୁ ସାମୂହିକ ଭାବରେ ମୁକ୍ତି ପାଇବା ଆଶାରେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ଏହି ନାଟକ ଯେଉଁ ମଞ୍ଚ ସଭାକୁ ଯାଉଛି ତାର ନିର୍ଦ୍ଦେଶକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ମୋର ଭାଇ କୁନି କୁନି ଭାଇମାନଙ୍କୁ ଏମିତି ଏକ ନାଟକ ପରିବେଷଣ ମାଧ୍ୟମରେ ଏଭଳି ଏକ ଉଚିତ ଶିକ୍ଷା ଦିଅନ୍ତୁ। ଯେଉଁ ଶିକ୍ଷା ଲାଭ କରି, ଯେଉଁ କଳା ଲାଭ କରି, ଯେଉଁ କଳାକୁ ସେମାନେ ଆପଣେଇ ଏ ସଂସାର ବନ୍ଧନରୁ ମୁକ୍ତି ହେବେ ଏବଂ ସମାଜରେ ଜଣେ ସୁସ୍ଥ ମଣିଷ ହେବେ, ସେ ଆଶା ବ୍ୟକ୍ତ କରି ସେ ଆଶା କେମିତି ପୂରଣ କରିବେ ସେ ତାଙ୍କୁ ଥରେ ମାତ୍ର ଥରେ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଏ ଅନୁଷ୍ଠାନର ଉନ୍ନତି ପାଇଁ ମୁଁ 1101 ଟଙ୍କା ଅନୁଦାନ ଦେଉଛି। ୟାର କର୍ମକର୍ତ୍ତା ଯେଉଁମାନେ ମ୍ୟାନେଜର ଯିଏକି ତା କର୍ମକର୍ତ୍ତା ସେ ସଭାପତି ମହୋଦୟଙ୍କୁ ମୁଁ ଅନୁରୋଧ କରିବି ସେ ତାକୁ ସାଦରେ ଜଣାଇବେ। ମୁଁ এই ନାଟକର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ପାଇଁ ମୁଁ ନାଟକ ପରିଚାଳନା କରୁଥିଲି। ରାମଚନ୍ଦ୍ରଙ୍କୁ କିଛି ଗୁଣ୍ଡୁଚି ମୂଷା ଯେଭଳି ସାହାଯ୍ୟ କରିଥିଲେ, ଆମେ କିଛି ଉପହାର ଦେଇ କିଛି ତ ଦେଇ କହିପାରୁନୁ, କିନ୍ତୁ ତାଙ୍କର କଳାର ସମ୍ମାନ ପାଇଁ ଆମେ ତାଙ୍କୁ କିଛି ଉପହାର ଦେଉଛୁ। ସେ ସାଦର ଗ୍ରହଣ କରି ଆମମାନଙ୍କର ଏହି ପତିତ ପାବନ କଳାକାରକୁ ସଙ୍ଗୀତ ନିର୍ଦ୍ଦେଶନର ନାଟକ ଶେରଗଡ଼ ରଙ୍ଗମଞ୍ଚ ଅରଘତ ଭଲ ପାଉଛି ମୁଁ ବାହାର परशुराम राम बलराम एवं बुद्ध मुझे सृष्टि करी
କୁରୁକ୍ଷେତ୍ରରେ ମହାଭାରତ ମୁଁ କେବଳ ମୁଁ ଆଉ ମୁଁ ହିଁ ଆସୁଛି କଳ୍କିର ପରେ। यदा यदा हि धर्मस्य महाभारत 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 चक्रे बुलाए सारा जगत चक्रे बुलाए सारा जगत महाभारत दिन मोदी स्वरूप देखी माँ पुरुष भातरे पुणी माली दुर्योधन करथिले मोर स्वरूप दर्शन कुरुक्षेत्र विश्वरूप सखा अर्जुन देखाई मु कहिथिली उद्धार नमस्ते सलाम ससियता जिया दर्शक बंधु आज नाटकटी माँ सामळीगढ़ नाट्य आपको भेट देव दौची ए वर्षर चांचल्य सृष्टि अनुसंधान नाटक भल पाई मु बाहा हेबिनी जयराम मुनि निर्देशना बलिष्ठ निर्देशना नाटक भल पाई मु बाहा हेबिनी पूर्व सूर्य नाटकटी को जगन्नाथ चित्रालय एवं ओडिशार बलिष्ठ निर्देशना से संगीत निर्देशक प्रताप बाष्पर रचनार नाटक भल पाई मो बाहा हेबिनी यह नाटक आरंभ करने पूर्व आप अष्टा आपण मानक नहीं चलती अनेक संगीत दुनिया को जो दुनिया ना है मीठा मीठा
आरंभ करने पूर्व से माँ जगत जननी माँ महिषामर्दिनी शारदा से माँ सबली निकट में गोटे नमस्कार जन गोटे भक्ति भरा गीत नहीं आसुँच आम अनुष्ठान सुनाम धन्य कंठशिल्पी मास्टर काली प्रसाद एवं सुनील कुमार। तुमने मुझे बुलाया माँ शेरावाली, तुमने मुझे बुलाया माँ शेरावाली।
काबिल नहीं मिलता, किसे अपना कहूँ इस काबिल नहीं मिलता। यहाँ तो पत्थर बहुत मिलते हैं लेकिन दिल नहीं मिलता। किसको दिल देना है? इसको आपको दिल देना है? जी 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 नहीं आपको देना है। भाई गोटे कथा अच्छी जीवन में केବେ ଭଲ ପାଇବନି। तुम न कौन कौच मत को ठीक अच्छे हमरा जहाँ हेले भी हमरा जिते बसंती सामने रे सब हमरा जेकी पुरुष जाति मर्दान है कि नहीं? एठी तो गोटे भी छियो देखा जाउ ना खाली पुआ ओनली ऑन चांस है कि नहीं? तो वो कहबा କଥା सुनतो प्यार कर रिजेक्ट कर पुआ पुआ मानो सहित तो प्यार कर पुआ मानो सहित नो ऐसा नहीं है। लड़कियों के साथ प्यार का इजहार होता है। तो हम कहबा କଥା मुझे सुनतो वो बसंत बाबू का चाहिए लड़का, लड़की नहीं चाहिए। प्यार करने के लिए उसको लड़के चलो ठीक है लड़का हो तो सही। तो मोर कथा कहबा सुनतो जीवन में केवे भल पाइबनी कहीं ना भल पाइबारे खाली थाए प्रतारणा। जीवन में केवे प्रेम करिबनी कहीं ना प्रेम करिबारे खाली थाले छलना। भाई जदि भल पाइबार अछि जदि भल पाइबार अछि ताहले भाई बाजार को जाओ गोटे सुंदर तकिया लेके आस ताको भल पाइब ताहले बहुत मजा अछि। तो जदि रात्र एकला शोला महसूस करिब ताहले भाई तकिया धरि शोई करिब। जदि भाई दुख लागिब ताहले भाई तकियार मुंड देई कांदी परिब। आ जदि सुख अछि बा दिल रे खुशी अछि ताहले तकिया धरि बेड रे ठेई ठेई नाचि परिब। तेन करी गोटे कथा अछि पान में अगर जर्जा नहीं तो धनिया चबाओ, पान में अगर जर्जा नहीं तो धनिया चबाओ, भाई बिस्तर पे अगर लड़की नहीं तो तकिया दबाओ, तकिया दबाओ। दर्शक बंधु हम बसंत बाबू कहले लड़की वगैरह चलेगा लेकिन तकिया की बात कुछ समझ में नहीं आई। अच्छा बसंत बाबू तो इस बात में कुछ सुना देते हैं। पत्थर की अंगूठी को नगीना कहते हैं, पत्थर की अंगूठी को नगीना कहते हैं। आजकल लड़कियों का हर बात में कमीने होते हैं है कि नहीं? जो प्यार करके छोड़ देते वो जैसे कमीना कहते। दर्शक बंधु आपण सहित एमती मनटा को आम किणुथबू आम गली झगड़ा चलुथिबो